ପରିବର୍ତ୍ତେ ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଏ ଦୃଶ୍ୟ ଆଜିର ନୁହେଁ, ଯଦି କହିବା ପୂର୍ବରୁ ମଧ୍ୟ ସେମାନେ ଏଠି ଧାରଣା ଦେଇଛନ୍ତି, ସେମାନଙ୍କର ଦାବି ଜଣାଇଛନ୍ତି। କିନ୍ତୁ ଗତକାଲି ଠାରୁ ବିଶେଷ କରି ଯଦି ଦେଖିବା, ତେବେ ରାତି ସାରା ଏମାନେ ଏମାନଙ୍କ ଦାବି ଉପସ୍ଥାପନ କରୁଛନ୍ତି। ଅଧିକା କଥା ହେବା, ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସେମାନଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି ଭଲ ଭାବେ, ତେଣୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ମିଶନ ଶକ୍ତିର ଜଣେ ମହିଳା ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ କହିବେ? ଦରମା ଏଯାଏ ମିଳିନି, ଯୋଉଟା ଆପଣମାନଙ୍କ ସବୁଠୁ ବଡ ଦାବି। ଦିନ ରାତି ଉଜାଗର ରହି ଆପଣ ଦାବି ଉପସ୍ଥାପନ କରୁଛନ୍ତି, କଣ କହିବେ? ମୋ ନାଁ ସ୍ନେହଲତା ପରିଡ଼ା। ମୋ ନାଁ ସ୍ନେହଲତା ପରିଡ଼ା। ତ ଆଜିକୁ ଦୀର୍ଘ 9 ମାସ ଧରି ଆମେ ଆମର ପାରିଶ୍ରମିକ ପାଇପାରିନାହୁଁ। ଆମେ ବହୁତ ଅନୁରୋଧ କରିଛୁ ଆମର ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ମ୍ୟାଡାମକୁ ଆଉ ଡିପାର୍ଟମେଣ୍ଟକୁ, କିନ୍ତୁ ବହୁତ ଦୁଃଖର ବିଷୟ, ପରିତାପର ବିଷୟ, ଦୀର୍ଘ ଦିନ ଧରି ଲଢ଼େଇ ପରେ ମଧ୍ୟ ଆମର କୌଣସି ଦାବି ପୂରଣ ହେଇନାହିଁ କି ସରକାର ଆମ କଥା ଶୁଣି ହିଁ ପାରୁନାହାନ୍ତି। କାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଧରି 30ଟି ଡିଷ୍ଟ୍ରିକ୍ଟର ମୋର ମା ମାନେ ଆସିକି ରାଜରାସ୍ତାରେ ପଡ଼ିଛନ୍ତି, ଶୀତ କାକରରେ ବର୍ଷାରେ ଆସିକି ପଡ଼ିଛନ୍ତି। କିନ୍ତୁ ଯୋଉ ଓଡ଼ିଶାରେ ସବୁ କିଛି ରହିଛି, ମାର ସମ୍ମାନ ବୋଲି ସାରା ଭାରତ ଜାଣିଛି, ଆଜି ସେଇ ସାରା ଭାରତର ସମସ୍ତ ଲୋକମାନେ, ଜନସାଧାରଣ ମାନେ ଦେଖନ୍ତୁ, ଓଡ଼ିଶାର ମା ମାନଙ୍କୁ ପ୍ରକୃତରେ ଏଇ ଭାବରେ ସମ୍ମାନ ଦିଆଯାଉଛି। କାହିଁକି ନା ଆମର ଆମ ଭୋଟରେ ହିଁ ସେମାନେ ସରକାର ହେଇଛନ୍ତି। ସେମାନେ କୋଉଠି ଗଛରେ ଫଳି ନଥିଲେ ଆଜ୍ଞା। ଆମେ ତାଙ୍କୁ ଆମର ନାରୀର ସମ୍ମାନ, ନାରୀର ଇନକମ୍, ଯୋଉ ଡବଲ ଇଞ୍ଜିନ ସରକାର ନାରା ଦଉଥିଲେ, ସେଇମାନଙ୍କୁ ଆମେ ପରିବର୍ତ୍ତନ କରି ନାଇଁ, ପରିବର୍ତ୍ତନ ହେଲେ ଆମ ଭାଗ୍ୟ ବୋଧେ ପରିବର୍ତ୍ତନ ହବ, ଆମ ଦରମା କିନ୍ତୁ ଠିକ ସମୟରେ ମିଳିବ। କିନ୍ତୁ ଆମେ ଏମିତି ପରିବର୍ତ୍ତନ କରିଛୁ ଯେ ଆମେ ଆଜି ରାଜରାସ୍ତାରେ ଓଡ଼ିଶାର ଶହ ଶହ ମହିଳା ଆସିକି ପଡ଼ିଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରାକୁ ଭୁଲି ଆମେ ଓଡ଼ିଶାର ନାରୀ କେହି ଘର କୋଣରୁ କେହି ବାହାରନ୍ତିନି। କିନ୍ତୁ ପଶ୍ଚାତାପ ଆମେ କଣ କରିବୁ? ସାରା ଓଡ଼ିଶା କରୁଛି। 4.5 କୋଟି ଓଡ଼ିଆ ଆଜି ଦେଖୁଛନ୍ତି, ଯୋଉ ଘରର ବୋହୂ ଘରେ ରହିବା ଦରକାର ସିଏ ଆଜି ରାଜରାସ୍ତାରେ ଗଡୁଛି। ତ 4.5 କୋଟି ଓଡ଼ିଆ ଦେଖୁଛନ୍ତି, ଆଉ ନିଶ୍ଚିନ୍ତ ଯଦି ପରିବର୍ତ୍ତନ ନାରା ବାଜୁଛି ତ ନିଶ୍ଚିନ୍ତ ଏ ପରିବର୍ତ୍ତନ ବି ଆଗାମୀ ଦିନରେ ହବ। କେହି ବି ଭେଟି ନାହାନ୍ତି। ଆମ ଓଡ଼ିଶାର ଅର୍ଥ କୋଟି କୋଟି ଲକ୍ଷ ଲକ୍ଷ ଅର୍ଥ ବାଜ୍ୟ ଖର୍ଚ୍ଚରେ ଯାଉଛି, କିନ୍ତୁ ଏ ସରକାର ଆଜି ପର୍ଯ୍ୟନ୍ତ ଟିକେ 2 ଦିନ ଧରି ଆମେ ଏଠି ପଡ଼ିଛୁ, ଟିକେ ପାଣିର ବ୍ୟବସ୍ଥା ବି କରିନାହାନ୍ତି। କାରଣ ଏତେ ବିବେକ ତାଙ୍କର ନାହିଁ। ଗୋଟେ ତମେ ପଦବୀ ଦେଖିଲ, ମନ୍ତ୍ରୀ ଆଉ ଡେପୁଟି ମନ୍ତ୍ରୀ ସିଏମ ଭାବରେ ଦେଖିଲ, କିନ୍ତୁ କେବେ ଗୋଟେ ସାଧାରଣ ଜନତା ଭାବରେ ଆସିକି ଦେଖ। ତମେ ପାଣି ବି ଆମକୁ କାଲିଠାରୁ ଦେଲେ ନାହିଁ, ଆସିବା ତ ଦୂରର କଥା। ଏଇ ହଉଛି ଆମ ସରକାରର ମାନେ ମାନବିକତା। ପ୍ରଥମେ ଆମେ ଗୋଟେ ଗୋଟେ ନାଗରିକ, ଗୋଟେ ନାଗରିକ ବି ସେ ଦେଖିଲେନି, ସେ ତାଙ୍କର ପଦବୀ ଦେଖିଲେ। ଆଉ ସେ ତାଙ୍କ ସିଏ ଯୋଉ ପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି, ଆମେ ଏଇଭଳି ଭାବରେ ରାଜରାସ୍ତାରେ ବସିବୁ। ଆଗରୁ ଆପଣ ବର୍ତ୍ତମାନ ଆସୁଥିଲେ, ମାତ୍ର କିଛି ଯୋଉ ସେମାନଙ୍କ ସହିତ ଯଦି ସିଧାସଳଖ ଆପଣମାନଙ୍କ ସହିତ କେହି ଏତେ ବଡ ଭରସା ନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ସହିତ ବିଜୁ ଶ୍ରମିକ ସାମୁଖ୍ୟ ସମ୍ପୂର୍ଣ୍ଣ ଭାବେ ଠିଆ ହେଇଛି। ବର୍ତ୍ତମାନ ପ୍ରଫୁଲ୍ଲ ସାମଲ ଅଛନ୍ତି, ଆଉ ଯଦି କହିବା ସୁଭାଷ ସିଂଙ୍କ ଭଳିଆ ନେତା ମଧ୍ୟ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ସିଧାସଳଖ ଲଢୁଛନ୍ତି। କଣ ଆପଣଙ୍କ ଆଶା ଅଛି? ଦେଖନ୍ତୁ ଆଜ୍ଞା, ବିଜୁ ସାମୁଖ୍ୟ ସମ ଆଜି ନୁହେଁ, ସେ ଦୀର୍ଘ 12 ବର୍ଷ ଧରି ଆମ ସଂଘରେ ରହିଛନ୍ତି, ଆମ ସଂଘକୁ କୋଳେଇ ନେଇଛନ୍ତି। କିନ୍ତୁ ସୁଭାଷ ସିଂ, ସୁଭାଷ ସିଂଙ୍କ କଥା କହିଲେ ତ ମାନେ ଆଖିରୁ ଲୁହ ଆସିଯାଉଛି। ସିଏ ଯାହା ବି ସେ କେବେ ଦଳ ଦେଖନ୍ତିନି। ସିଏ ବି ଆମକୁ ପ୍ରଥମେ କହିଥିଲେ, ଯେହେତୁ ନୂଆ ସରକାର, ତୁମେ ସମୟକୁ ଅପେକ୍ଷା କର, ଆନ୍ଦୋଳନକୁ ଓହ୍ଲାଅନ୍ତୁ ନାହିଁ। ନିଜେ ସିଏ ବି କହିଥିଲେ, କିନ୍ତୁ ଆମେ ତାଙ୍କ କଥା ବି ମାନିଲୁ, ସରକାରଙ୍କ କଥା ବି ମାନିଲୁ, କାଳେ ଆମର ଆଉ କିଛି ପରିବର୍ତ୍ତନ ହବ କି, ନୂଆ ସରକାର ଯେହେତୁ ଟାଇମ ଲାଗିବ। କିନ୍ତୁ ବର୍ତ୍ତମାନ ଆମକୁ କାଲି ଆଜି ଏମିତି ଡେଟ୍ ଦେଇ ଦେଇ ଆଜି 9 ମାସ ହେଇଗଲା। ତ ଯେତେବେଳେ ପେଟରେ ଦାନା ନଥିବ, ଗୋଟେ ନାରୀ କେତେ ଦିନ ସମ୍ଭାଳିବ? ତେଣୁକରି ତାଙ୍କୁ ସିଏ ବି ଆଜି ବି ମନା କରୁଛନ୍ତି ଯେ ନାଇଁ, ତୁମେ ସମୟ ନିଅ। କିନ୍ତୁ ଆମେ ଶହ ଶହ ମହିଳା ଯେତେବେଳେ ଭୋକରେ ମରୁଛନ୍ତି, କିଏ ବା ସମୟ ନେବ? କିଏ କାହା କଥା ବି କାହିଁ ଶୁଣିବ? ନିଜର ହକ୍ ପାଇଁ ଆମେ ମାନେ ନିଜେ ହିଁ ଲଢେଇ କରୁଛୁ। ଏଥିରେ କେହି ଆମକୁ ଯୋଉ ଗୋଟେ ନାରା ବାଜୁଛି, ଇଏ ବିଜେଡି ସରକାର ନେଇକି ଗୋଟେ ଯାତ୍ରା କରୁଛି, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭୁଲ। ଆମେ ଯେତେବେଳେ ବି ଆମ ଦାବି ଶୁଣେଇଥିଲୁ, 147ଟା ଏମଏଲଏଙ୍କୁ ଶୁଣେଇଥିଲୁ, ଆମେ କେବେ ସେତେବେଳେ ଦଳ ଭାବିନଥିଲୁ। ଆମେ ଯଦି ଦଳ ଭାବିଥାନ୍ତୁ, ଆମେ ବିଜେପି, ଯୋଉ ମା ମାନେ ବିଜେପି ଭୋଟ ଦେଇଥିଲେ ସେମାନେ ବିଜେପି ପାଖକୁ ଯାଇଥାନ୍ତେ, ଯୋଉ ମା ମାନେ ବିଜେଡିକୁ ଭୋଟ ଦେଇଥିଲେ ସେ ବିଜେଡିକୁ ଦେଇଥାନ୍ତେ। କିନ୍ତୁ ଆମେ ପରା ମା, ଆମର ସମସ୍ତେ ସମାନ। ତେଣୁକରି ଆମେ ସମସ୍ତଙ୍କୁ ଗୋଡ ହାତ ଧରି ବି ଅନୁରୋଧ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଏଇ ବିଜେପି ଏମଏଲଏ ମାନେ ଆମ ପାଖକୁ ଆସିଲେନି? ସେମାନଙ୍କର ଆମେ କଣ ମା ଭଉଣୀ ନୁହନ୍ତି? ନିହାତି ଆମେ ଯୋଉ ପର୍ଯ୍ୟନ୍ତ ଦାବି ଆମର ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଉଠିବୁନୁ। କିନ୍ତୁ ଆଉ ଗୋଟିଏ ଅନୁରୋଧ, ଆମର ଡେପୁଟି ସିଏମ ପ୍ରଭାତୀ ମ୍ୟାଡାମ ଖାଲି ଗୋଟିଏ ପଦ ଆସିକି ଆମ ମା ମାନଙ୍କୁ କହିଥାନ୍ତେ, ନାଇଁ ମା ମାନେ, ତମରି ଭଳି ମୁଁ ଜଣେ ବି ମା, ତୁମେ ରାଜରାସ୍ତାରୁ ହଟ, ମୁଁ ତମ ପାଇଁ କିଛି ବ୍ୟବସ୍ଥା କରୁଛି। ଖାଲି ନିଜେ ଯଦି ଏଠିକି ଆସିକି କହିଥାନ୍ତେ, ଆମ ମା ମାନେ ବି ସେ କଥାରେ ତଳି ଘରକୁ ଯାଇଥାନ୍ତେ। କିନ୍ତୁ ସିଏ ଜଣେ ଓଡିଶାର ମା ଭଳି ଡେପୁଟି ସିଏମ, ସିଏ ବି ଆମ ପାଖକୁ ପହଞ୍ଚିଲେନି। ତାଙ୍କୁ କାହିଁକି ଆମେ କହିବାକୁ ଯାଉଛୁ? ସିଏ ହଉଛନ୍ତି ଆମ ମିଶନ ଶକ୍ତି ବିଭାଗର ମନ୍ତ୍ରୀ। ତେଣୁ ତାଙ୍କୁ ଅନୁରୋଧ କରୁଛୁ, ଆଜି ବି ସମୟ ଅଛି, ଆପଣ ଆସନ୍ତୁ, ମା ମାନଙ୍କୁ ଦେଖା କରନ୍ତୁ, ଆମ ଦାବି ପୂରଣ କରନ୍ତୁ, ଆମେ ରାଜରାସ୍ତାରୁ ଉଠିଯିବୁ। ରେଡି ସାର୍, ବିଜୁ ଶ୍ରମିକ ସଂଘ ବଡ଼ ଦାୟିତ୍ୱ ଦିଅନ୍ତୁ, ଆପଣମାନେ ସାଙ୍ଗେ ସାଙ୍ଗେ କାର୍ଯ୍ୟ ଆରମ୍ଭ କରିଦେଲେ, କଣ କହିବେ? କାର୍ଯ୍ୟ ନୁହଁ, ମିଶନ ଶକ୍ତିର ମା ମାନେ 9 ମାସ ହେଲା ଦରମା ପାଇବେନି, ଏଇଟା କ'ଣ ସାଙ୍ଗେ ସାଙ୍ଗେ କାର୍ଯ୍ୟ? କୌଣସି 6 ମାସ ସରକାର ଏମିତି ଆନ୍ଦୋଳନ ହୁଏ ନା। ଆଜି କାହିଁ ହେଇଛି? 9 ମାସ ହେଲା ପେଟ ପାଟଣାର ପ୍ରଶ୍ନ ଅଛି। ମିଶନ ଶକ୍ତି ଗୋଟେ ଦେଶରେ ପରିଚୟ ତିଆରି କରିଥିଲା ଓଡ଼ିଶା ସରକାର, ତତ୍କାଳୀନ ସରକାର, ନବୀନ ପଟ୍ଟନାୟକ ସରକାର ହେଇପାରେ। ସରକାର ବଦଳିବ, ବ୍ୟବସ୍ଥା ବଦଳିଯିବ? ବ୍ୟବସ୍ଥା ବଦଳିବନି, ଶାସନ ବଦଳିଯିବ। କିନ୍ତୁ ଆକ ଉପରେ ଯଦି ତୁମେ ଆଘାତ ଦେବ, ଓଡ଼ିଶାବାସୀ ଯେତେ ସୁଭଦ୍ରା କର ଯାହା କର, ଓଡ଼ିଶାର ମା ମାନେ ତ ଗ୍ରହଣ କରିପାରିବେ ନାହିଁ। ଭୁଲ କାହାର ଏଇଠି? ସରକାର ତ ଆଭିମୁଖ୍ୟ ପରିବର୍ତ୍ତନ କରୁନାହାନ୍ତି। କହୁଛି ମୁଁ ଦେବିନି, ଆକୁ ବନ୍ଦ କରିଦେବି, ମିଶନ ଶକ୍ତି ଦୁର୍ବଳ କରିଦେବି। ଦୁର୍ବଳ କରିଦେଲେ ତୁମେ ଶାସନ ତମ ପ୍ରତି ଲୋକ ମା ମାନେ ଗ୍ରହଣ କରିପାରିବେ? ଏଇଟା ହେଉଛି ପ୍ରଶ୍ନ। ସରକାର ଆଭିମୁଖ୍ୟ ବଦଳନ୍ତୁ। ଭୋଟ ବେଳେ ଯାହାକୁ ଭୋଟ ବ୍ୟାଙ୍କ ବୋଲି ଗ୍ରହଣ କରାଯାଏ, ଯୋଉମାନଙ୍କୁ ପ୍ରଲୋଭନ ଦେଖାଗଲା, ସେମାନଙ୍କ ପ୍ରତି ଏକରେ ନୂଆ ସରକାର ଆସିଲା କେମିତି? ଏମାନେ ସହାୟତା କରିନାହାନ୍ତି, ଆସିଲା କେମିତି? ସରକାର ବଦଳି ପାରିବ, କିନ୍ତୁ ଗୋଟେ ବ୍ୟବସ୍ଥା ବଦଳିବନି। ବ୍ୟବସ୍ଥା ଉପରେ ସରକାର ଚାଲିବ। ଯଦି ବ୍ୟବସ୍ଥାକୁ ତମେ ବନ୍ଦ କରିବାକୁ ଚେଷ୍ଟା କରିବ ମିଶନ ଶକ୍ତିକି, ତାହେଲେ ଓଡ଼ିଶାବାସୀ ବିଚାର କରିବେ। ଯୋଉ କଥା ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖାଇଥିଲେ ଏବଂ ସେମାନଙ୍କୁ ଧୀରେ ଧୀରେ ତଳୁ ଉପରକୁ ସ୍ୱପ୍ନ ନୁହଁ, କାର୍ଯ୍ୟକାରୀ କରିଥିଲେ। ବିଲ୍ ଗେଟ୍ ଆସିକି ଯିଏ ଲକ୍ଷ ଲକ୍ଷ କୋଟି ଟଙ୍କା ଦାନ ଦେଉଛନ୍ତି, ସିଏ ଆସି ପ୍ରଶଂସା କରିଗଲେ। କେନ୍ଦ୍ର ସରକାର ପୁରସ୍କୃତ କରିଛି, ଜାତିସଂଘ ଆକୁ ପୁରସ୍କୃତ କରିଛି। ମିଶନ ଶକ୍ତି ଗୋଟେ ମଡେଲ ହେଇଥିଲା ଭାରତ ବର୍ଷରେ। ଆଉ ତାକୁ ଯଦି ଆମେ ଶକ୍ତିଶାଳୀ ନ କରି ଦୁର୍ବଳ କରିବା, କ'ଣ ହବ? ବିଧାନସଭାରେ 51 ସଦସ୍ୟ ଉଠେ। ଖାଲି 51 ସଦସ୍ୟ ନୁହଁ, ଆଜି କଂଗ୍ରେସ ଫଂଗ୍ରେସ ସମସ୍ତେ ମିଶି ୟୁନାଇଟେଡ୍ ରାଜ୍ୟ ବୟକଟ କରିଛନ୍ତି। ଏଇଟା ଇସ୍ୟୁ କୌଣସି ଦଳଗତ ରାଜନୀତିକୁ ଆଗକୁ ଆଣିବା ଉଚିତ ନୁହଁ। ଏଇଟା ମହିଳାମାନଙ୍କର ସମସ୍ୟା। ଏଇ ମହିଳାମାନେ ତମ ଭୋଟ ଦେଇକି ଆଣିଛନ୍ତି, ତାହେଲେ ବିଜେଡି ଆଣିଲେ ନା କାହିଁ? ଏମାନେ ସହଯୋଗ କରୁଛନ୍ତି, ତମେ ଶାସନ କେମିତି ଆସୁଛ? କିନ୍ତୁ ମହିଳାମାନଙ୍କ ପ୍ରତି କୌଣସି ପ୍ରକାର ରାଜନୀତିକ ଆକ୍ଷେପ କରିକି ତାଙ୍କୁ ବିବାଦଗ୍ରସ୍ତ କରିବା ଉଚିତ ନୁହଁ। ନବୀନ ପଟ୍ଟନାୟକ ଜୀବନକୁ ଆତ୍ମସମର୍ପଣ କରିବା ପାଇଁ ଲୋକମାନଙ୍କୁ ଯେ ପହଞ୍ଚି ସେବା କରିବା ପାଇଁ ସ୍କୁଟି ଦେଇଥିଲେ, ବର୍ତ୍ତମାନ ସେମାନେ ଇଏମଆଇ ଦେଇପାରୁନାହାନ୍ତି ବୋଲି କି 9 ମାସ ଦରକାର। ଆଉ କାହିଁକି ରାଜରାସ୍ତାରେ 6 ମାସ? ସରକାର କିଏ ରାଜରାସ୍ତାରେ ବସେ ନା, ଦିବାରାତ୍ରି ବସେ ନା। ମା ମାନେ ଆଜି ପୁରା ପେଟ ତାତି ଭୋକିଲା ପେଟରେ ସେ ଆଜି ରାଜରାସ୍ତାରେ ବସନ୍ତି ଓଡ଼ିଶାର କୋଣ ଅନୁକୋଣରେ। ଆପଣମାନେ ତ ଏତେ ରିପୋର୍ଟିଂ କରୁଛନ୍ତି, ଆପଣ ଦେଖୁଛନ୍ତି, ଏକାଥରେ 40,000 30,000 ଲୋକ ରାସ୍ତାରେ ରାଜରାସ୍ତାରେ ବସିବେ ଦିବାରାତ୍ରି କରିକି। ଏଇଟା କେବେ ନଥିଲା, ଏଇଟା କାହିଁକି ହେଇଛି? 6 ମାସ ସରକାର হয় ନା, 3 ବର୍ଷ 4 ବର୍ଷ ପରେ ହୁଏ, ଆଜି କାହିଁ ହେଉଛି? ମିଶନ ଶକ୍ତି କଣ ଫେଲ ମାରିଯିବ? ଚେଷ୍ଟା କରାଯାଉଛି। ଯଦି ଆମେ ଏଇଭଳିଆ କାମକୁ ଯଦି ଆଗକୁ ନ ନେବେ, ଦୁର୍ବଳ ହବ। ତାହେଲେ ଆପଣମାନଙ୍କ କଣ ସବୁଠୁ ବଡ ଆଉ ମା ମାନଙ୍କ ସହିତ ଆନ୍ଦୋଳନ କରିବୁ ଆମେ, ରାଜ୍ୟ ସରକାରକୁ ଚାପ ପକାଇବା ପାଇଁ। ଆଚ୍ଛା, ପରିବର୍ତ୍ତନ କରନ୍ତୁ, ଆକୁ ରାଜନୀତିକ ଏଜେଣ୍ଡା ନ କରନ୍ତୁ, ସେମାନଙ୍କ ପାଇଁ ସେବା କରନ୍ତୁ। ଦେଖୁଥିଲେ ଆପଣମାନେ, ଶେଷ କଥା ଏ ମା ମାନଙ୍କର ରହିଛି ଯେ ମିଶନ ଶକ୍ତି ବିଭାଗ ଯେହେତୁ ପ୍ରଭାତୀ ପରିଡ଼ାଙ୍କ ହାତରେ ରହିଛି, ଡେପୁଟି ସେ ମଧ୍ୟ ଅଛନ୍ତି, ତେଣୁ ସେମାନେ କହିଦେବେ ଯେ ଯଦି ଖାଲି ପ୍ରଭାତୀ ପରିଡ଼ା ମ୍ୟାଡାମ ଯଦି ଆମକୁ ଆସି କହିଦେଇଥାନ୍ତେ, ମା ମାନେ ଆପଣମାନେ ବର୍ତ୍ତମାନ ଆନ୍ଦୋଳନ ଭାଙ୍ଗନ୍ତୁ, ଯାଆନ୍ତୁ, ଆପଣମାନଙ୍କ ପାଇଁ ନିଶ୍ଚିତ ଆମେ କିଛି କରିବୁ, ତେବେ ଖୁସିରେ ଖୁସିରେ ଆମେ ପଳାଇଥାନ୍ତୁ। କିନ୍ତୁ ଯେହେତୁ ଦରମା ପାଇନାହାନ୍ତି, ପେଟ ପାଟଣାର କଥା, 8 ମାସ 9 ମାସ ହେଇଗଲାଣି, ତେଣୁ ବାଧ୍ୟ ହୋଇ ସେମାନେ